ବାହାଘର ପରେ ଏବେ ତାମିଲନାଡୁ ପୁଲିସ ଡିଜିପିଙ୍କୁ ଦେଖା କରିଛନ୍ତି ନବବିବାହିତ ସବ୍ୟସାଚୀ ଏବଂ ଅର୍ଚିତା। ତ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ସବ୍ୟ ଅର୍ଚିତାଙ୍କର ଏକ ଫ୍ୟାନ୍ ତାହେଲେ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଆପଣ କ'ଣ ଭାବୁଛନ୍ତି ଏମାନେ କାହିଁକି ପୁଲିସ ଡିଜିପିଙ୍କୁ ଦେଖା କରିଥିବେ ତାହା ଆମକୁ କମେଣ୍ଟରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ବାହାଘର ପରେ ଏବେ ସବ୍ୟ ଅର୍ଚିତା ଯାଇଛନ୍ତି ତାମିଲନାଡୁ ପୁଲିସ ଡିଜିପିଙ୍କୁ ଦେଖା କରିବାକୁ। ତେବେ ଗତକାଲି ସବ୍ୟସାଚୀ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ କି ସେ ତାମିଲନାଡୁ ପୁଲିସ ଡିଜିପି ଜେକେ ତ୍ରିପାଠୀଙ୍କ ସହ ନଜର ଆସିଥିଲେ। ଆଉ ସେ ପୋଷ୍ଟରେ ସେ ଲେଖିଥିଲେ ଯେ ଡିଜିପି ଜେକେ ତ୍ରିପାଠୀ ସେ ସୁପର ହ୍ୟୁମାନ ମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ କି ଏ କୋଭିଡ-19 ଲକଡାଉନ ସମୟରେ ଦିନ ରାତି ଲୋକଙ୍କ ସେବା କରୁଥିଲେ। ଆଉ ସେ ସବ୍ୟସାଚୀଙ୍କୁ ତାଙ୍କ ଜନସେବାରେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ଆଉ ସେ ତାଙ୍କୁ ପର୍ସନାଲି ଧନ୍ୟବାଦ ଜଣାଇବା ସହିତ ସବ୍ୟ ଅର୍ଚିତା ତାଙ୍କୁ ଭେଟି ବହୁତ ଖୁସି ଏବଂ ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି ବୋଲି ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ এই ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।